ଯୌବନର ପ୍ରାରମ୍ଭରୁ ଯୌବନର ମଧ୍ୟରେ ଯୌବନର ଶେଷରେ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ପ୍ରତ୍ୟେକ ଲୋକ ଅବଶ୍ୟ ଖାଇବେ ଅଳ୍ପ ଜିନିଷ, କିନ୍ତୁ ୟାକୁ ବ୍ୟବହାର କରିକି ଯେ ଫଳ ପ୍ରତ୍ୟକ୍ଷ କରନ୍ତୁ। ଏଇଟା ରସାୟନ ରସାୟନ ଔଷଧମାନ ସମସ୍ତ ଇନ୍ଦ୍ରିୟମାନଙ୍କୁ ସତେଜ ରଖିବା ପାଇଁ ଦରକାର। ସେଇଟା ଅନ୍ଧ ପଶ୍ୟେତ୍ ଗମନ ରହିତ ମତ ମାତଙ୍ଗଗାମୀ, ଯେ ଚାଲିପାରୁନାହିଁ ସେ ମତ ମାତଙ୍ଗ ଭଳି ମତ ହାତୀ ଭଳି ଚାଲିବ। ଅବଶ୍ୟ ବିଭକ୍ତବ୍ୟମ୍ କୃତକର୍ମ ଶୁଭାଶୁଭମ୍ ମା ଭକ୍ତଂ କ୍ଷୀୟତେ କର୍ମ ଜନ୍ମ କୋଟି ସତୀରପି। ମନୁଷ୍ୟ କରିଥିବା କର୍ମର ଫଳ ଅବଶ୍ୟ ଭୋଗେ, କୌଣସି ମତେ କ୍ଷମା ତାର ନାହିଁ। ମା ଭକ୍ତଂ କ୍ଷୀୟତେ କର୍ମ ଜନ୍ମ କୋଟି ସତୀରପି। ଭୋଗ ନ କରିବା ଯାକେ କର୍ମ ଫଳ କ୍ଷୟ ହୁଏ ନାହିଁ। नमस्कार, मोर चैनल को समस्त को स्वागत जनाऊँगी। पूर्व वीडियो रे आमे जानिथिले शक्ति बढ़ेबा सह आखिर जत्न आमे केमति नेबा। तो आजिर वीडियो रे जानिबा आउ किछि सरल उपाय जहा द्वारा कि आमे निजर दृष्टि शक्ति बढ़ाई परिबा सहित आखि को संपूर्ण सुस्थ रखि परिबा। तो एबे नन्ना को हमर चैनल को स्वागत जणाइबा। हरि ओम तत्सत। सबके पद कमल सकल राममय जानी। चराचर जगत सब राममय जानी उपस्थित सज्जन वृंद एवं शत्रुवृंद मानक सविनय प्रणाम कर। आमर विषय वस्तु थिला चक्षु रोगर यत्न एवं दीर्घ जीवन लाभ। चक्षु रोग संबंध में मुझे जहाँ जहाँ कही गत थर केत गुड़ी अनालोचित विषय रही जाता से अनालोचित विषय गुड़िक बर्तमान आलोचना करवा। केत गुड़े कंजेनिटाल अच्छी जन्मरू चक्षु रोग होता है। पितामाता दोषरू जन्मरू चक्षु रोग होता है। बाप अंध थे पुओ अंध हम झी अंध हम एमती नुहे, किंतु से इंद्रियटा जो इंद्रिय बाप मानकर टे दुर्बल थाए रोगग्रस्त होता है से इंद्रिय टे दुर्बल रहे। तेणु चक्षु रोगर से गोटे कारण जहाँपी हे तो निजे रोगी दायी नुहे, यहाँ पितृमातृ दोषरू से होता है। आजिकल अनेक गुड़िए कंजेनिटाल डिजीज विज्ञान बहुत आगे गला ताकू प्लास्टिक सर्जरी करी आखि सर्जन माने केते गुड़े करेक्ट कर संशोधन कर दे पार्टी। आखि टेरा हवा गोटे आखि बड़ गोटे आखि छोट हवा गुड़ाक सब विपर्य थाए गुड़ाक केते परिमाण करेक्शन कर केते गुड़े रही जाउची हेई परिबनी। तापरे ये को छाड़ीदेले अनेक रोग इन्फेक्शन कारण हुए। पितामाता यदि औपदंशिक रोग थाए मिनरल डिजीजेस सिफिलिस गनोरिया ये सब रोग गुड़ाक पीड़ित था ताहले पिला हुए। पिला निजे भी आक्वायर कर निजे भी से रोग भी संग्रह यदि कर से रोग आजिकल भी टे परिमाण कमी जाइए से रोग कहीं भेनेरल डिजीज पेनिसिलिन उद्भावन होगा परठू ता व्यवहार फल भेनेरल डिजीज प्राय कमी जाइए। अन्य कारण है आगंतुक आखि रोग किसी नाला आखि भल था उठी माड़ होगला आखिरे आघात होगला जीवा समय विषाक्त कीट आखिरे पड़ी दंशन करदेला फल भी आखि खराब आखि नष्ट हो जाए उठी भल हो जाए उठी भी नष्ट हो जाए। आजिकल कर्नियोप्लास्टी करा जाई पड़ुछि। यदि कर्निया चक्षुर जो कनिनिका सेटा यदि खराब हो जाउछि यदि केही व्यक्तिर कनिनिका संग्रह करा जाई पारे थिबो आखि स्टोर रे आखि रखा जाई पड़ुछि। केही चक्षु दान कला तार से मरबार किसी समय पर अल्प समय भितर तो सेलुलर डेथ हुए नहीं टी डेरी हुए ता जो संग्रह करी रखी था चक्षु स्टोर
ଯଦି ଭାଗ୍ୟକୁ ମିଳିଗଲା ତାକୁ ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀ ମାନେ ସର୍ଜନ ମାନେ ତାକୁ ଲଗେଇ ଦେଇପାରୁଛନ୍ତି। ପ୍ଲାଷ୍ଟିକ ସର୍ଜରୀ ହେଇକି ଆଖି ଠିକ ହେଇପାରିବ ନା କେତେ ଲୋକଙ୍କର ବି କେତେ ଲୋକଙ୍କର ଧରିବନି, କେତେ ଲୋକ ତ ଭଲ ହେଇପାରିବେ। ଯେଉଁମାନଙ୍କ ଶରୀର ଇନଫେକ୍ଟେଡ଼ ପ୍ରାୟ ଡାଇବେଟିସ୍ରେ ନିଜର ଇମ୍ୟୁନିଟି ବହୁତ କମ୍ ଥାଏ, ତେଣୁ ସେ କ୍ଷେତ୍ରରେ ନ ହେଇପାରେ। କେତେ ପରିମାଣରେ ମାନେ ସଂଶୋଧନ କରାଯାଇପାରୁଛି, ରୋଗୀ ଭଲ ହେଇଯାଇ ପାରୁଛନ୍ତି। ଆଉ କେତେକ ଡିଆଁ ରୋଗ ଯାହାକୁ କହୁଛନ୍ତି ଆମର ଓଡ଼ିଆରେ ଇନଫେକ୍ସସ୍ ଡିଜିଜ୍, ଇନଫେକ୍ସନ୍ ଫଳରେ ହେଉଛି। ଏକ ରୋଗୀ ଠାରୁ ଅନ୍ୟ ରୋଗୀକୁ ଡେଉଁଛି। ତାକୁ ଆମର ଆୟୁର୍ବେଦ କହିଛନ୍ତି ସେ ବାବଦରେ ପ୍ରସଙ୍ଗାତ୍ ଗାତ ସଂସ୍ପର୍ଶାତ୍ ନିଶ୍ୱାସାତ୍ ସହଭୋଜନାତ୍ ସହଶଯ୍ୟାସନାତ୍ ଚୈବ ବସ୍ତ୍ରମାଲ୍ୟାନୁଲେପନାତ୍ ଜ୍ୱର କୁଷ୍ଠଶ୍ଚ ଶୋଷଶ୍ଚ ନେତ୍ରାଭିସନ୍ଦ ଏବ ଚ ଔପସର୍ଗିକ ରୋଗାଶ୍ଚ ସଂକ୍ରାମନ୍ତି ନରାନ୍ନରମ୍। କହିଲେ ପ୍ରସଙ୍ଗାତ୍ କୌଣସି ରୋଗୀ ସହିତ ତା ସଂସ୍ପର୍ଶରେ ଆସିଲେ, ଗାତ ସଂସ୍ପର୍ଶାତ୍ ତା ଛୁଆଁ କରିକି ତାକୁ ଅସୁବିଧା କରୁଛନ୍ତି, ସେମାନେ କରୁଛନ୍ତି ମାନେ ତାର ନିଜର ଯତ୍ନ ନ ନେଇକିରି ଯଦି କିଏ କଲା ତାହେଲେ ସେଇଟା ଅସୁବିଧା ହୁଏ। ଗାତ ସଂସ୍ପର୍ଶାତ୍ ତା ଶ୍ୱାସ ପ୍ରଶ୍ୱାସ ବାଜିଲେ ନେଲେ ତାକୁ ନିଜେ ଭଲ ଲୋକ ନେଲେ। ସହଭୋଜନାତ୍ ସାଙ୍ଗରେ ଖାଇଲେ, ତା ମିଠା ଖାଇଲେ କି ତା ସାଙ୍ଗେ ଖାଇଲେ। ଅସହ୍ୟାସନାତ୍ ଏକା ପାଖରେ ଶୋଇଲେ, ଏକା ସଜରେ ତାକୁ ଧରି ଶୋଇଲେ। ବସ୍ତ୍ରମାଲ୍ୟାନୁଲେପା ତା ଲୁଗାପଟା ବ୍ୟବହାର କଲେ। ଗନ୍ଧାନୁଲେପନା ସେ ଚନ୍ଦନ ଲଗେଇଛି କି ପାଉଡ଼ର ଲଗେଇଛି କି ସ୍ନୋ ଲଗାଉଛି, ସେଇ ଜାଗାରୁ ନିଜେ ନେଇକି ଲଗେଇଲେ। ସେଇ ବ୍ୟବହାର ତାର ବ୍ୟବହାର କରୁଥିବା ଅନୁଲେପନକୁ ନେତ୍ରାଭିସନ୍ଦ ଆଖି ଧରା, ଜ୍ୱର କୁଷ୍ଠଶ୍ଚ ଶୋଷଶ୍ଚ ନେତ୍ରାଭିସନ୍ଦ ଏବ ଚ ଔପସର୍ଗିକ ରୋଗାଶ୍ଚ, ଯେଉଁଗୁଡ଼ା କହିଲେ ସିଫିଲିସ୍ ଗନୋରିଆ ପ୍ରଭୃତି ଔପସର୍ଗିକ ରୋଗାଶ୍ଚ ସଂକ୍ରାମନ୍ତି ନରାନ୍ନରମ୍, ଗୋଟିଏ ଲୋକଠୁ ଆଉ ଗୋଟେ ଲୋକ ସଂକ୍ରମଣ କରେ। ବର୍ଷେ ଏମିତି ହୁଏ। ମୁଁ ବି କେତେଥର ଦେଖିଛି ମୋ ଜୀବନରେ। ଆଖି ଧରା ବ୍ୟାପିଯାଏ, ଘର ପିଲା ବଡ଼ ସମସ୍ତଙ୍କୁ ଧରେ, ତାପରେ ସେ କମି ବି ଯାଏ, ଏପିଡେମିକ୍ ହେଇଯାଏ। ସେଠି ତ କହନ୍ତି ଏପିଡେମିକ୍ କହନ୍ତି, ମହାମାରୀ ଭଳିଆ ମାଡ଼ିଯାଏ। ସେ କ୍ଷେତ୍ରରେ ଆଖି ରୋଗୀ ପାଖରେ ବେଶୀ ବ୍ୟବହାର ନ କରି ଟିକେ ଦୂରରେ ରହିଲେ ଭଲ। ଆଉ ମନ୍ଦ ଅଭ୍ୟାସ, ନିଶା, ମଦ୍ୟପାନ, ଗଞ୍ଜେଇ, ଏଗୁଡ଼ାକ କ'ଣ ଟୁବାକୋ, ଏଗୁଡ଼ାକ ଚରସ ପ୍ରଭୃତି ଏଗୁଡ଼ିକ ବ୍ୟବହାର କରୁଥିବା ଲୋକ, ବିଶେଷତଃ ମଦ, ଏଇଟା ସୁବିଧାରେ ଗାଁ ମାନଙ୍କରେ ମିଳୁଛି, ସବୁ ଗାଁରେ ମିଳିଲାଣି। ତାକୁ ବ୍ୟବହାର କରିକିରି ଆଖି ହରଉଛନ୍ତି ବି, ମରୁଛନ୍ତି ତ ଜୀବନରେ, ପୁରା ମରିଯାଉଛନ୍ତି, ଆଖି ବି ହରଉଛନ୍ତି। ମଦ୍ୟପାନ କରୁଥିବା ଲୋକର ଗ୍ଲୋକୋମା ବି ହେଉଛି। ଗ୍ଲୋକୋମା ଗୋଟିଏ ଦୁରାରୋଗ୍ୟ ରୋଗ ଆଖିର। ଆଖିଟା ଆଖି ଭଳି ଥିବ କିନ୍ତୁ ଦିଶିବନି ଆଉ। ସେଇଟା ବ୍ଲଡ଼ ପ୍ରେସର ବଢ଼ିଲେ ହୁଏ, ଆଉ ମଦ ଖାଇଲେ ବ୍ଲଡ଼ ପ୍ରେସର ବଢ଼େ। ଲୋକଙ୍କର ଟ୍ରିଟମେଣ୍ଟ ଆଜିକାଲି ହେଉଛି, ଅପରେସନ୍ କରୁଛନ୍ତି, କିନ୍ତୁ ଅପରେସନ୍ କଲେ କେତେଟି ସକ୍ସେସଫୁଲ୍ ହେଉଛି, କେତେଟି ଆଖି ପୁରା ନଷ୍ଟ ହେଇଯାଉଛି। ତେଣୁ ଆଖିଟା ହେଉଛି ସୂକ୍ଷ୍ମ ଅବୟବ, ଟିକିଏ ଅସୁବିଧା କିଛି ହେଲେ ସେ ସମ୍ଭାଳି ପାରେ ନାହିଁ। ଆଖିରେ କିଛି ସାମାନ୍ୟ ଅସୁବିଧା ହେଲେ ଚିକିତ୍ସକଙ୍କ ପରାମର୍ଶ ନେବ। ଜୀବାଣୁ ଦେହରେ ପଶିଲେ ମଧ୍ୟ ରୋଗ ଗୁଡ଼ାକ ସେ କରିଦେବେ, ସବୁ ଦେହରେ ନୁହେଁ। ଯାହାର ରୋଗ ପ୍ରତିରୋଧ କ୍ଷମତା କମ୍ ଅଛି, ଯାହାର ସେ ରୋଗ ପ୍ରତି ଶରୀର ଉର୍ବର ନୁହେଁ, ସେଠି ବୀଜ ପଡ଼ିଲେ ମଧ୍ୟ ରୋଗ ହୁଏନି। ତେଣୁ ସେଇଭଳି ଏଇ ଆଖି ଧରା ହେଲେ ସମସ୍ତଙ୍କ ଆଖି ଧରା ହେଇଯାଉଛି, ଯେତେବେଳେ ସେ ବ୍ୟାପିଛି ମଧ୍ୟ
ସମସ୍ତେ କ'ଣ ହେଉଛି? କେତେ ଲୋକ ଖାଉଛି, କେତେ ଲୋକ ଖାଉନି। ସେଇ ଘର ଭିତରେ ବି କେତେ ଲୋକ ଆଫେକ୍ଟେଡ଼ ହେଇଛନ୍ତି, କେତେ ଲୋକ ହେଇନାହାନ୍ତି। ଏମିତି ହେଉଛି। ଏଇଟା ଚକ୍ଷୁ ରୋଗ ପାଇଁ ଖାଲି ନୁହେଁ, ଯେକୌଣସି ରୋଗ ପାଇଁ ମୁଁ କହିଲି ଏଇଟା ସାଧାରଣ କଥା। ଶାସ୍ତ୍ର ପ୍ରାଚୀନ ଶାସ୍ତ୍ର କହୁଛି, ଆଧୁନିକ ଶାସ୍ତ୍ର କହୁନି, ପ୍ରାଚୀନ ଶାସ୍ତ୍ର କହୁଛି। କର୍ମ ବିଭାଗ ସଂହିତା କହୁଛି ରୋଗା ଭବେୟୁ କିଳ କର୍ମ ଦୋଷଜା ତଚ୍ଛେଦନାର୍ଥମ ଦୁରିତାପହାରିଣମ। କହୁଛନ୍ତି ଯେ ରୋଗ କର୍ମ ଦୋଷରୁ ହୋଇଥାଏ। ମନ୍ଦ କର୍ମ କଲେ ମନ୍ଦ ଫଳ ମିଳେ, ସତକର୍ମ କଲେ ସତ ଫଳ ମିଳେ। ଏଇଟା ସାଧାରଣ କଥା। କୌଣସି କର୍ମ କଲେ ତା ଫଳ ବିଫଳ ହୁଏନି। ଯଦି ଉତ୍ତମ କାର୍ଯ୍ୟ କରାଯାଏ ଉତ୍ତମ ଫଳ ମିଳିବ। ମନ୍ଦ କାର୍ଯ୍ୟ କରାଯାଇଛି ତାର ଯେଉଁ ମନ୍ଦ ଫଳଟା ଭୋଗିବାକୁ ପଡ଼ିବ। ବ୍ୟାସଦେବ କହିଛନ୍ତି ଅବଶ୍ୟ ବିଭୋକ୍ତବ୍ୟମ୍ କୃତକର୍ମ ଶୁଭାଶୁଭମ୍ ନା ଭୋକ୍ତୁଂ କ୍ଷୀୟତେ କର୍ମ ଜନ୍ମ କୋଟି ସତ୍ୟୈରପି। ମନୁଷ୍ୟ କରିଥିଲା କର୍ମର ଫଳ ଅବଶ୍ୟ ଭୋଗେ, କୌଣସି ମତେ କ୍ଷମା ତାର ନାହିଁ। ନା ଭୋକ୍ତୁଂ କ୍ଷୀୟତେ କର୍ମ ଜନ୍ମ କୋଟି ସତ୍ୟୈରପି। ଭୋଗ ନ କରିବା ଯାକେ କର୍ମ ଫଳ କ୍ଷୟ ହୁଏ ନାହିଁ। ସେଥିପାଇଁ 100 କୋଟି ଜନ୍ମ ଯଦି ଦରକାର ପଡ଼େ ସେ ଲୋକ ହେବ, ଭୋଗିବ। ଆମେ ପ୍ରାୟଶ୍ଚିତ୍ତ କରୁଥାଉ। ହଁ, ପ୍ରାୟଶ୍ଚିତ୍ତ କଲେ ଫଳ ଦେଖାଯାଉଛି, ହେଉଛି, ସେ ସମୟରେ ଘୁଞ୍ଚିଯିବ। ଈଶ୍ୱର ଯଦି ଦୟା କରନ୍ତି କର୍ମଫଳ କାଟିବା ପାଇଁ, କାଟିବେନି, କିନ୍ତୁ ଆମେ ସହ୍ୟ ମାତ୍ରାରେ ତାକୁ ଗ୍ରହଣ କରିପାରିବା। ଏଭଳି ଭାବରେ ସେ ହେବ ଯେମିତି ରୋଗୀ ସହ୍ୟ କରିପାରିବ ଏବଂ ସମୟ ଅତୀତ ଅଧିକ ହେଉ ପଛକେ ସେଇଟା ସେମିତି ହେଇକରି ଭୋଗି ହୋଇକରି ଚାଲିଯିବ। ଇୟା ହୁଏ। ତେଣୁ କେତେ ଗୁଡ଼ିଏ କର୍ମ ଅଛି ଯେଉଁ କର୍ମ କଲେ ଆଖି ରୋଗ ହୁଏ। ଗୋଟିଏ ଛୋଟିଆ ଛୁଆ ଜନ୍ମରୁ କାହିଁକି ଆଖି ରୋଗ ଭୋଗିବ? ଜନ୍ମରୁ କାହିଁ ଅନ୍ଧ ହେଉଛନ୍ତି? ଛୋଟିଆ ପିଲା ବି ଅନ୍ଧ ପିଲା ଜନ୍ମ ହେଉଛନ୍ତି। ତୁମେ କହିବ ଯେ ସେ ମା ଗର୍ଭରେ ଥିଲାବେଳେ ଭଲ ପୁଷ୍ଟି ପାଇଲାନି, ଭିଟାମିନ୍ ଏ ଡି ସବୁ କମିଗଲା, ସବୁ ହେଲା। ସେମିତି ସେ ମା ପାଖେ ଜନ୍ମ ହେଲା କାହିଁକି? ଆଉ କେଉଁଠି ତ ଭଲ ଜାଗାରେ ଜନ୍ମ ହେଇପାରିଥାନ୍ତା। ଯଦି ମାଆର ଏତେ ଅସୁବିଧା ଅଛି, ତାକୁ ଭୋଗିବାକୁ ଅଛି। ସେ ପିଲାର କର୍ମ ଫଳରେ ସେ ଭୋଗିବାକୁ ଅଛି। ତେଣୁ ପୂର୍ବଜନ୍ମକୁ ବିଶ୍ୱାସ କରିବାକୁ ପଡ଼ିବ। ପୁନର୍ଜନ୍ମ ଅଛି, ନାହିଁ ବୋଲି କାଟିଦେଲେ ହେବନି। ଗୀତାରେ ସ୍ପଷ୍ଟ ଉଲ୍ଲେଖ ଅଛି ଜାତ ସେହି ଧ୍ରୁବମ୍ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତ୍ୟସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ଅର୍ଜୁନଙ୍କୁ କହିଛନ୍ତି ଯିଏ ଜନ୍ମ ହେଇଛି ସେ ଅବଶ୍ୟ ମରିବ, ଯେ ମରିଛି ସେ ଅବଶ୍ୟ ଜନ୍ମ ହେବ। ତସ୍ମାତ୍ ଏଇ ଯେଉଁ ଅପରିହାର୍ଯ୍ୟ କଥା, ଏଥିରେ ତୁମେ ଚିନ୍ତା କରିବାର କାରଣ କିଛି ନାହିଁ। ନ ତ୍ୱଂ ଶୋଚିତୁମ୍ ଅର୍ହସି, ତୁମେ ଶୋଚନା କରନି ଏଥିରେ। ସେ ଆସିଥିଲେ ସେ ଯିବେ ଆଉ କ'ଣ। କିଏ ଶୀଘ୍ର ଯାଉଛି, କିଏ ଟିକେ ଡେରିରେ ଯାଉଛି। ଯିବାଟା ଥୟ, ଯିବେ ସମସ୍ତେ। କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ସମସ୍ତେ ପଳାଇବେ, କେହି ରହିବେନି। ଭଗବାନ ଶ୍ରୀକୃଷ୍ଣ ନାହାନ୍ତି କି ଭଗବାନ ରାମଚନ୍ଦ୍ର ବି ନାହାନ୍ତି। ଏଇ ଯେଉଁ କାରଣ ମୁଁ କହିଲି, ଇଏ ହେଉଛି ଅପ୍ରଧାନ କାରଣ। ମାନେ ଆମେ ଦେଖୁନେ ପରୋକ୍ଷ କାରଣ ଇଏ, କିନ୍ତୁ ଏହାର ପ୍ରଭାବ ଅଛି। ଏଇଟା ସ୍ୱୀକାର୍ଯ୍ୟ। ଏଇ ଦୃଷ୍ଟିଶକ୍ତି ପାଇଁ ଚେରମୂଳି ବ୍ୟବସ୍ଥା ମୁଁ କହିବି, ଯାହାକି ଆପଣମାନେ ସଂଗ୍ରହ କଲେ ଭଲ। ବଜାରରୁ କିଣି ଆଣିଲେ ସେ ଶୁଖିକି ରହିଥିବ, କେତେ ଦିନରେ ପଡ଼ିଛି ତା କିଏ ଜାଣେ। ସଙ୍ଗେ ସଙ୍ଗେ ସଂଗ୍ରହ କରିକି ଆମେ ଯଦି ଆଣିକି ବ୍ୟବହାର କରିପାରିବା ଭଲ ହୁଅନ୍ତା। ଭଲ ଗୁଣ ଦିଏ ସେ। ସ୍ୱକୀକୃତମ୍ ଭୃଙ୍ଗରଜସ୍ୟ ଚୂର୍ଣ୍ଣମ୍ ତ୍ରିଳାର୍ଦ୍ଧକଂ ଚାମଳକାର ଧକଞ୍ଚ ସଶର୍କରଂ ଭକ୍ଷୟତୁ ଗୁଡ଼ିର୍ବା ନ ତସ୍ୟ ରୋଗା ନଜରାନ ମୃତ୍ୟୁ। ଅନ୍ଧ ପଶ୍ୟେତ୍ ଗମନ ରହିତ ମତ୍ତମାତଙ୍ଗ ଗାମୀ ମୁକୋ ବାଗ୍ମୀ ଶ୍ରବଣ ରହିତ ଦୂର ଶବ୍ଦାନୁସାରୀ ନିରୁଙ୍ଗ ମୃତ୍ୟୁ ଭବତି ପଳିତି ନିର୍ଲଜୀ ମୁତ କେଶୁ ଜୀର୍ଣ୍ଣା ଦନ୍ତା ପୁନର୍ବିନ ବା କ୍ଷୀର ଗୁଡ଼ା ହୁଅନ୍ତି। ଏଥିରେ ବିଶେଷ କିଛି ଗୁଡ଼ିଏ ଖର୍ଚ୍ଚାନ୍ତ ଜିନିଷ ନୁହେଁ, କିନ୍ତୁ ଏହାକୁ ଧାରାବାହିକ ଭାବରେ ଖାଇବାକୁ ହେବ। କ'ଣ
ଭୃଙ୍ଗରାଜ ଗଛ ଚିହ୍ନିଥିବେ ଆପଣମାନେ, ଯେଉଁଥିରେ ତୈଳ ତିଆରି ହେଉଛି ଭୃଙ୍ଗରାଜ ତୈଳ, ମହାଭୃଙ୍ଗରାଜ ତୈଳ। ତେଲ ଅଠା ହେବନି, ତାଦେହରୁ କେମିକାଲ ଦେଇକି ଯେଉଁ କରୁଛନ୍ତି, ସେ ଶାସ୍ତ୍ରୀୟ ଭୃଙ୍ଗରାଜ ତୈଳ ଅଛି, ଶାସ୍ତ୍ରୀୟ ମହାଭୃଙ୍ଗରାଜ ତୈଳ ଅଛି। ତାକୁ ବ୍ୟବହାର କଲେ ଉପକାର ହେବ। ଭୃଙ୍ଗରାଜ ତା'ର ପତ୍ର ତୋଳିକିରି ଆଣିବ, ସୂକ୍ଷ୍ମ ଗୁଣ୍ଡ କରିଦେବ, ମିନି ମିନି ଗୁଣ୍ଡ, ଦୋଳି ଭଳିଆ। ତିଳାର୍ଦ୍ଧକମ୍ ଚାମରକାର୍ଦ୍ଧକମ୍ ଚାଉ, ତା'ର ଅଧେ ରାଶି କଳା ରାଶି ଆଉ ଅଧେ କଳା ଅଁଳା, ପରିପକ୍ୱ ଭଲ ଅଁଳା। ମାନେ ଭୃଙ୍ଗରାଜ ଚୂର୍ଣ୍ଣ ଯେତିକି, ଇଏ ଦୁଇଟା ଏକ ମିଶିକି ସେତିକି। ସଶର୍କରମ୍ ଫକ୍ଷୟତ ଗୁଡ଼େର ବା, ମୋ ବିଚାରରେ ଚିନି ଅପେକ୍ଷା ଗୁଡ଼ ଭଲ। ଗୁଡ଼ରେ ଆଇରନ୍ ଅଛି। ଗୁଡ଼ ହଉ କିମ୍ବା ଚିନି ହଉ ମିଶେଇକି ତାକୁ ରଖିଦେବ ଭଲକରି। 2 ତୋଳା ଦେଖିବା, ଗୋଟିଏ ଥର, ଦିନରେ ଗୋଟିଏ ଥର ଖାଇବ। 2 ତୋଳା ମାନେ କେତେ ନା? 2ଟା ଟଙ୍କା ଓଜନ, 2-3 ଚାମଚ କି 4 ଚାମଚ ଖଣ୍ଡେ ହବ। ଅକ୍ଷୟତ ଗୁଡ଼େରେ ବା ନ ତସ୍ୟ ରୋଗା ନ ଜରା ନ ମୃତ୍ୟୁ, ତାର ରୋଗ ହେବନି, ଜରା ବ୍ୟାଧି ହେବନି। ଜରା ବ୍ୟାଧି ବୋଇଲେ ଜରା ବା ବାର୍ଦ୍ଧକ୍ୟ ହେବନି, ବା ଏଇ ବାର୍ଦ୍ଧକ୍ୟ ଜନିତ ରୋଗ ହେବନି। ବୁଢ଼ା ହେଲେ ଯେଉଁ ରୋଗମାନେ ସବୁ ହୁଏ, ଯାହା କହନ୍ତି ଜେରିଆଟିକ୍ ଡିଜିଜେସ୍ ବୋଲି ଡାକ୍ତରମାନେ କହୁଛନ୍ତି, ଜେରିଆଟିକ୍ ଡିଜିଜେସ୍, ସେଗୁଡ଼ାକ ପ୍ରାୟ ହେବନି। ଛୋଟ ପିଲା ବି ଖାଇପାରିବେ। ନଜରା ନ ମୃତ୍ୟୁ, ନ ମୃତ୍ୟୁ ବୋଲି କହୁଛନ୍ତି, ମଣିଷ ମରିବନି କଥା ସେ କହୁଛନ୍ତି, ତା ଅର୍ଥ ନୁହେଁ। ତା ଅର୍ଥ ହେଉଛି ମରିବାଟି ଏମିତି ହେବ ଯେ ତ କଷ୍ଟଦାୟକ ନୁହେଁ। ଅନ୍ଧା ପଶ୍ୟେତ୍, ଦୃଷ୍ଟିଶକ୍ତି ଏତେ ଭଲ ହେବ, ତାକୁ ଭଲ ଦେଖା, ଯିଏ ଅନ୍ଧ ଭଳିଆ ହେଉଥିଲା ସେ ଦିଶିବ। ଏଇଟା କେତେ ଦିନ ପର୍ଯ୍ୟନ୍ତ ଷ୍ଟୋର କରିହେବ? ଚୂର୍ଣ୍ଣ କଲେ ମାସେ, 3 ମାସ, ଖୁବ୍ ବେଶୀ ଯତ୍ନରେ ରଖିଲେ 3 ମାସ। ଅନ୍ଧ ପଶ୍ୟେତ୍ ଗମନ ରହିତ ମତ ମାତଙ୍ଗ ଗାମୀ, ଯେ ଚାଲିପାରୁନାହିଁ ସେ ମତ ମାତଙ୍ଗ ଭଳି, ମତ ହାତୀ ଭଳି ଚାଲିବ। ଟିକେ ସାହିତ୍ୟିକ ଛଟା ଲେଖିଦେଇଛନ୍ତି ଆଉ। ମତ ମାତଙ୍ଗ ଗାମୀ ମୁଁ କେଉଁ ବାଗିମୀ, ଯେ କଥା କହିପାରୁନି ସେ ବାଗିମୀ ହେବ, ମାନେ ବକ୍ତୃତା ଦେଇପାରିବ। ସବଳ ରହିତ ଦୂର ଶବ୍ଦାନ ସାରି, ଯିଏ ଶବ୍ଦ ଇଏ କରିପାରୁନି, ଶୁଣିପାରୁନି, ସେ ଦୂର ଶବ୍ଦ ଶୁଣିପାରିବ। ନିରୁଙ୍ଗ ମର୍ତ୍ତ୍ୟ, ଲୋକ ନିରୋଗ ହେବ। ଭବତୀ ପଡ଼ିତି ନୀଳ ଜିମୁତ କେଶ, ଯାହାର ବାଳଟା ପାଚି ଯାଇଥିଲା ସେ ପୁଣି ନୀଳ ଜିମୁତ କେଶ, ନୀଳ ମେଘ ଭଳିଆ କା ବାଳ ହେଇଯିବ ତାର। ଜୀର୍ଣ୍ଣା କେଶ ଦନ୍ତା, ଦାନ୍ତ ଗୁଡ଼ାକ ତାର ଜୀର୍ଣ୍ଣ ପୁରୁଣା ହେଇଗଲାଣି, ବି ନୂଆ ନେବା ପୁଣି ନୂଆ ହେଇଯିବ। କ୍ଷୀର ଗୋରା ହୁଅନ୍ତି, ଧଳା ମାନେ ଦୁଧ ଭଳିଆ ଧଳା ଦାନ୍ତ ହେବ ତାର। ଅର୍ଥ, ସାଧାରଣ ଅର୍ଥ ହେଉଛି ଇନ୍ଦ୍ରିୟମାନେ ସମସ୍ତେ ମଲା ପର୍ଯ୍ୟନ୍ତ ବିକଳେନ୍ଦ୍ରିୟ ହେବନି, ସେମାନେ ସମସ୍ତେ କାର୍ଯ୍ୟକ୍ଷମ ସୁନ୍ଦର ରହିବେ, ଭଲ ରହିବେ। ମାନେ ଏଇଟାକୁ ଖାଇପାରିବେନି ନା ସମସ୍ତେ ଖାଇପାରିବେ? ଏଇଟା ରସାୟନ, ରସାୟନ ଔଷଧ ମାନ ସମସ୍ତ ଇନ୍ଦ୍ରିୟମାନଙ୍କୁ ସତେଜ ରଖିବା ପାଇଁ ଦରକାର। ସେଇଟା କହିଛନ୍ତି, ଶାସ୍ତ୍ରରେ କହୁଛନ୍ତି ଯେ ଯୌବନର ପ୍ରାରମ୍ଭରୁ, ଯୌବନର ମଧ୍ୟରେ, ଯୌବନର ଶେଷରେ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ପ୍ରତ୍ୟେକ ଲୋକ ଅବଶ୍ୟ ଖାଇବେ, ସେ କହୁଛନ୍ତି। ରସାୟନ କାହାକୁ କହନ୍ତି? ରସାୟନ ତଦ୍ଗେୟମ୍ ଯଜରା ବ୍ୟାଧି ନାଶନମ୍, ଯେ ଜରା ଏବଂ ବ୍ୟାଧିକୁ ନାଶ କରେ କିମ୍ବା ଜରା ବ୍ୟାଧିକୁ ନାଶ କରେ, ସେ ଔଷଧ ହେଉଛି ରସାୟନ। ମୁଁ ୟାକୁ ଖାଇଛି କିଛି ଦିନ, ଏବଂ ଫଳ ବି ପାଇଛି। ଏଇ ଯେଉଁ ଅମ୍ଳ ରୋଗ ଗୁଡ଼ାକ ଆଜି ସମସ୍ତଙ୍କୁ ହେଉଛି, ସେଦିନ ଆଉ ଖାଇଲା ପରେ ଅମ୍ଳ କମିଯିବ। ଏଗୁଡ଼ିକ, ଏଇଟା ଅଳ୍ପ ଜିନିଷ, କିନ୍ତୁ ୟାକୁ ବ୍ୟବହାର କରିକି ଯେ ଫଳ ପ୍ରତ୍ୟକ୍ଷ କରନ୍ତୁ। ତାପରେ କେହି ଚାହାନ୍ତି ଦୟାକରି ମୋତେ ଜଣେଇବେ ଯେ ଉପକାର ହେଲା କି ନହେଲା। ମୁଁ ପରୀକ୍ଷା କରି ଦେଖିଛି। ସିଏ ତ ଆୟୁର୍ବେଦରେ ଉଲ୍ଲେଖ ଅଛି, ଔଷଧ ପରୀକ୍ଷା କରି ତୁମେ କ'ଣ କରିବ? ପରୀକ୍ଷା କିରି ବହୁଧା ପରୀକ୍ଷିତମ୍, ସେ ଯେଉଁ ଶାସ୍ତ୍ର ଲେଖା ଉଲ୍ଲେଖ ହେଇଛି, ସେ ପରୀକ୍ଷା କରା ହେଇକିରି ସେ ହେଇଛି।
ବହୁ ଲୋକଙ୍କ ଉପରେ ପରୀକ୍ଷା ହେଇକି ସେ ଲେଖା ହେଇଛି। ତା ବାଦ ତୁମେ ଯିଏ ପ୍ରତ୍ୟକ୍ଷ କଲେ ତୁମର ବିଶ୍ୱାସ ହେବ, ଏହାର କଥା। ଏହି ଆଜି ଚକ୍ଷୁ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଏଇଠାରେ ମୁଁ ବିରତି ନେଉଛି। जदि वीडियोटी आपंक हेल्पफुल होता है वीडियो को लाइक करंतु, शेयर करंतु, चैनल को सब्सक्राइब करंतु। धन्यवाद।